ନମସ୍କାର, ଜୟ ଜଗନ୍ନାଥ। ମୁଁ ଉପେନ୍ଦ୍ର କୁମାର ଆପଣମାନଙ୍କୁ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛି। ତ ଫାଇନାଲି ଆମେ ଆସି ବସ୍ତାରେ ପହଞ୍ଚିଗଲୁ। ଜଷ୍ଟ ଏନ୍ଏଚ୍ରୁ ଲେଫ୍ଟ କଟିଛୁ, ଏଇଠୁ ମାତ୍ର 2 କିଲୋମିଟର। ତ ବର୍ତ୍ତମାନ ଦେଖିନିଅନ୍ତୁ, ମୁଁ କ୍ୟାମେରା ଟିକେ ବୁଲେଇକି ଦୁଇ ପାର୍ଶ୍ୱର ସୁନ୍ଦର ସୁନ୍ଦର ଦୃଶ୍ୟ ଦେଖାଇ ଦେଉଛି। ଆଉ ଗୋଟେ କଥା ହେଲା, ଆମେ ଆସିବା ପୂର୍ବରୁ ଏପଟେ ବି ବହେ ନାଦି ଦେଇଛି ଭାଇ ବର୍ଷା। ଆମେ ଭାବିଲୁ ବୋଧେ ଏପଟ ସାଇଡ଼୍ ବର୍ଷା ହେଇନି, କିନ୍ତୁ ମୁଁ ଆସିବା ପରେ ଦେଖିଲି ଯେ ଏପଟେ ବି ବିଲ ଫିଲ ସବୁ ଫୁଲ୍। କିନ୍ତୁ ଯାହା ହଉ, ପ୍ରଭୁଙ୍କର ଆଶୀର୍ବାଦ ଅଛି, ସେ ଆମେ ଆସିବା ପୂର୍ବରୁ ବର୍ଷା ପୁରା କ୍ଲିଅର୍ ହେଇଯାଇଛି। ତ ସେଥିପାଇଁ ଆମେମାନେ ବହୁତ ଖୁସି। ଯେହେତୁ ଆମେ ଭୁବନେଶ୍ୱରରୁ ଆସିଛୁ ବସ୍ତା, ଯଦି ପ୍ରୋଗ୍ରାମ୍ କ୍ୟାନସେଲ୍ ହେଇଥାନ୍ତା, ବହୁତ ମନ ଦୁଃଖ ଲାଗିଥାନ୍ତା। ତ ଫାଇନାଲି ବର୍ତ୍ତମାନ ଆମେ ବସ୍ତା ଟାଉନରେ ଏଣ୍ଟ୍ରି କରିବୁ। ଦେଖନ୍ତୁ କି ବାବାର କି ଲୋକ! ମାନେ ଆଜିର ଶୋକୁ ଏନ୍ଜୟ କରିବା ପାଇଁ ବହୁତ ଲୋକ ମାତ୍ରାରେ ଭିଡ଼ ହେଇଛନ୍ତି। ଯେହେତୁ ଆମର ଭୁବନେଶ୍ୱର ଗୀତ ମହ୍ଲାର ଟିମ୍ ଆଉ ଜ୍ୟୋତିର୍ମୟୀ ଅଛି ଆମ ସାଙ୍ଗରେ, ତ ଆଜିର ଶୋଟା ନିହାତି ଭଲ ହେବ ପ୍ରଭୁଙ୍କ ଆଶୀର୍ବାଦରୁ, ଆପଣମାନଙ୍କ ଆଶୀର୍ବାଦରୁ। ତ ଆମ ଗାଡ଼ି ଦେଖିକି ଜଣେ କମିଟି ମେମ୍ବର ଆମ ପାଖକୁ ଆସି କହିଲେ, "ଭାଇ, ଆଗରେ ରୁମ୍ଟା ଆରେଞ୍ଜ ହେଇଛି, ଆପଣ ରୁମ୍ ପାଖକୁ ଆସନ୍ତୁ। ସେଇଠି ଫ୍ରେଶ୍ ଫ୍ରାସ୍ ହେଇକି ଆମର ଶୋ 8ଟାରେ ଷ୍ଟାର୍ଟ ହେବ।" ଆମେ କହିଲୁ, "ଠିକ୍ ଅଛି, ଚାଲ।" ତ ଆପଣମାନେ ଏମିତି ଭିଡ଼ିଓ ଦେଖୁଥାନ୍ତୁ ଲାଷ୍ଟ ପର୍ଯ୍ୟନ୍ତ। ଆଗକୁ ଆହୁରି ଭଲ ଭଲ ଭିଡ଼ିଓ ଅଛି। ଆଜିର ବ୍ଲଗ୍କୁ ମୁଁ ଏଇଠି ରଖୁଛି। ଯଦି ମୋ ବ୍ଲଗ୍ ଆପଣମାନଙ୍କୁ ନିହାତି ଭଲ ଲାଗୁଥାଏ, ନିହାତି ଗୋଟେ ଛୋଟ ଲାଇକ୍ କରି ମୋତେ ଆଶୀର୍ବାଦ କରିବେ।